ଆରେ ଆଜି ଆର କଣ ହେଇଛି ଏମିତି ମନ ଦୁଃଖରେ ବସିଛି? ଟୋକା କଣ ହେଇଛି ରେ? ଆରେ ସାଙ୍ଗ ଦେଖୁନୁ ପିଲା କେତେ ପ୍ରକାର କଟ କାଟୁଛନ୍ତି। ମୁଁ ଏଇ ଗୋଟେ କଟ କାଟିଦେଲି ବୋଲି ଆମ ଘରେ ରାଗୁଛନ୍ତି। ମୁଁ ଘର ଛାଡି ଯିବି ହେରି, ଆଉ ସେ ଘରେ ରହିବିନି ମୁଁ। ସାଙ୍ଗ ଆରେ କଣ ହେଇଛି ରେ? ତ ରାଗି ରାଗି ଆଜି ପଳେଇଲା। ଆରେ ନାଇଁ ରେ କିଛି ନାହିଁ, ଯା ଏଇଠି ବସିଛି। ଆଉ ଯା ତୋତେ ଗୋଟେ କଥା କହୁଛି। ଆରେ ସାଙ୍ଗ ସାଙ୍ଗ ଦେଖୁନୁ ମତେ ଗୋଟେ ଟୋକିଟା ହାଇ ଲଭ୍ ମେସେଜ କରିଛି। ଏଇଟା ତ ମେସେଜ କରିଛି। ଏଇଟା ମୁଁ ଫେକ୍ ଲାଗି ଦେଖ। ତୁ କଣ ହସୁଛୁ କି ରେ?